आशीर्वाद। ଖାଇ ସାରିଲାଣି ସମସ୍ତେ? ନାଇଁ ନାଇଁ ସେମିତି କିଛି ନାହିଁ, ବାସନ ମାଜିଥାନ୍ତ। ଉଠିଲୁ ଏବେ? ଶୀଘ୍ର ଦାନ୍ତ ଘଷି ମୁହଁ ଧୋ, ଘର ଭିତରକୁ ପଶିଗଲୁ ଯେ। ଆଉ ମା ଏପଟେ, ମା ସୁଜି ହାଲୁଆ କରୁଛ? ଆଉ ମା ଆଜି ଇଏ ପକେଇଛନ୍ତି ବାଦାମ ନା ମା? ମୁଁ ବି ଖାଇବି। ବାବୁ ଶୀଘ୍ର ଦାନ୍ତ ଘଷ ଯା। ଆଉ ସୁଜି ହାଲୁଆ ଦେଖନ୍ତୁ, ଆଜି ଆମର ବାଦାମ ସୁଜି ହାଲୁଆ। ଭାଙ୍ଗି ଦବୁ ଯଦି ମା ଆସିକି? ପହଞ୍ଚି ଆସିଲାନି, ଆଉ ଅଳ୍ପ ଅଛି, ଆଉ ଅଳ୍ପ ହେଲେ କୁଅ ହେଇଯିବ। ବାବୁ ଭାତ ବାଢୁଛୁ? ଭାତ ବାଢୁଛୁ ବାବୁ? ଆଉ କଣ କରୁଛୁ, ଖେଳୁଛୁ? ଏବେ ବାସନ ମାଜୁଛି ବାବୁ ନା? ଗୋରା ନା, ଚାଲ ଚାଲ ଭାତ ଖା ଶୀଘ୍ର। ଆଉ ଏବେ ଭାତ ବାଢିବ ବାବୁ। ଆଉ ଆଜି ଭଜା କଣ ହେଇଛି ଜାଣିଛୁ? ପିମ୍ପୁଡ଼ି କାନ୍ତି ମାଉସୀ ଭଜା କରିଛନ୍ତି, ଫୁଲ ଭଜା, ଆଳୁ ଆଉ ଫୁଲ। ଭାତ ସେ ହାଣ୍ଡିରେ ଅଛି ହେଲା, ଗୋଲାପ ଫୁଲ ନା? ଗୋଲାପ ନୁହେଁ, କାଞ୍ଚନ। ଖାଇଦବୁ ଶୀଘ୍ର ଶୀଘ୍ର ହେଲା, କାମ କରିବା। ହଁ ବାପା, ଆଉ କଣ ଦରକାର? ଆଉ ଦରକାର ହେଲେ ଦବ। ନାଇଁ କହୁଥିଲି ଟିକେ ଦରକାର। ପିଆଜ ବାବୁ, ପିଆଜ। ହଁ ଇଏ କଣ ଭୂତ ଭଳିଆ ଦେଖାଯାଉଛି? ବାପା ଆଉ କିଛି ଦରକାର ନୁହେଁ? ଆଉ କିଛି ଦରକାର ନାହିଁ? ପିଆଜ ଆଣନ୍ତୁ, ପିଆଜ। ଆଉ କଣ ନାଇଁ, ସେମିତି କଣ ହବ? ନାଇଁ ମୋ ଇଚ୍ଛା ହେଉନି, ଖାଲି ଭିଡିଓଟା କରିଥିଲି ଆଉ। ବାବୁ ଆସେ। ଏ ବାବୁ ଏପଟେ ତାର କଟା କୋଟି କଲାଣି। କଣ କାଟୁଛୁ, ପିଆଜ? ଭଜା କରିବୁ? ଆଉ ଜଣେ କିଏ ଫୋନ କମେଣ୍ଟ ଦେଖିଥିଲି, ଟ୍ୟୁସନ ର ଭିଡିଓ ଟିକେ କର। ଟ୍ୟୁସନ ତ କରି ହବନି, କାହିଁକି ନା ଟ୍ୟୁସନ ତମ ବାଲି ନେଇକି ଯାଉନ, ସ୍କୁଲକୁ ନେଇକି ଯାଉନ, କରି ହବନି। ଆଉ ଘର ଭିତରେ ନେଇ ଯାହା ଆମେ ଭିଡ଼ିଓ କରୁଛୁ ସେଠାରେ ଦେଖନ୍ତୁ ଆଉ, କାହିଁକି ନା ବାହାର ଭିଡ଼ିଓ ଗୁଡ଼ା ଆମେ ତ କେଉଁ ଟ୍ୟୁସନ ଶୁଣେଇପାରିବିନି, ଭିଡ଼ିଓ ଦେଖନ୍ତୁ। ବାବୁ ମୁଁ ତ ଖାଇ ସାରିଲିଣି, ତୁ ପିଆଜ ଆଣିଲା ବେଳକୁ ମୋର ସରିଯାଇଥିବ, ଶୀଘ୍ର ନେଇକି ଆସେ। ମୋର ଭାତ ନହେଲେ ଦବୁ ବାହାରକୁ। ହସୁଛି ଆଉ, ହସିଲେ କଣ? ବାଉ ଏମିତି ଉଠେଇବ।
पिंपुड़ी चिन्ह भोट दे किए फाटी कला माड़कोड़ नहीं माड़कोड़ नहीं बाबू बर्षा पा है फैन कहीं बंद कर दे बर्षा वर्षा दिन भी तर फैन खाली मत तड़बार लगी पड़ी चल चल देखे भी नहीं खाता जहा पाठ कर न आसिले टोटल कह देबि पा खाइबा को डाकिबो हां खाइबा बहुत आगो नहीं खाइबा बहुत आगो खाइबा न होला उ कोन काम होई परबो ना बाबू से जानि के जानि ये होची ओल्लुका छुआ पल्लू ए मोतल को करची मा भात दियो भोक करुची मौसी कौन पुरे से हांडी रे मटर आलू सीझे दे छ मटर आलू अब शीघ्र रोसे करो भोक करुची माँ गोटे मात्र आमर जो एटा कौन बैगन रोसे हब ना माँ शीघ्र शीघ्र मौसी कर भोक करुची चुली रे बस मुझे हाउ कौटी ना कौन सीझी सरानी ना सीझी के सीझ काली आड़ ना हाँ मरी जाइ बोकरे मौसी शीघ्र करदेब थैंक यू हाँ कहीदे मौसी माँ थैंक यू कहीदे शीघ्र करदेब हाँ बादाम भोक कल जोर लेखे पाइली बादाम खावा को आउ बर्षा पागर बादाम बहुत बढ़िया लगे आ सहित पकुड़ी टी मई आसी बाबू ना धीरे धीरे कही देवी नहीं नहीं बापा तुमको भी दबु कही देवी ना दबु ना बापा को अल्प दे दियो कही देवे मौसी नियाले भी होला मौसी करो ठाकुर ये कौन आम आदिवासी कौन ये हमें ना कौन कहते झुलती ना कौन जीपा कहते जीपा ना जीप आज मटर आलु मटर आलु तरक बैगन भी अमृत भंडा डालमा बड़ी आ बाबू रानी आ माँ बादाम नचे नचे खाऊ गोटे एपिसोड रे ना बापा आ दि जन माँ झी नचे नीचे बादाम खाऊ आम को किसी दौना से जो बाबू को मुदेली मुझे चल बाबू तो चल ऐसे माने खाऊ चुन आओ एपिसोड रे हे पारिबनी आरा एपिसोड रे जाई के प्रोफेसर
मौसी जब रसोई कर मौसी से ही जो माठिया को फटाई दबा माठिया को अदर फटे रोसे कल हम ना ଟଙ୍କା ଭାଙ୍ଗିବ ଚିକେନ ରୋଷେଇ ସିଏ କରିବ ଆମେ ଖାଇବୁ ପୁଣି କଣ ପାଇଁ ଡାଳି ଦଉଛି ପୁଣି ତୋର ଡାଳି ଦଉଛି ଆଉ ମୁଁ ତରକାରୀ ବାଢୁଛି ଆଉ ମତେ ପଇସା ଦବ ଖାଇ ସାରିଲାଣି ସମସ୍ତେ ନାଇଁ ନାଇଁ ସେମିତି କିଛି ନାହିଁ ବାସନ ମାଜିଥାନ୍ତ ନିଜ ନିଜ ବାସନ ନିଜେ ସେଇଟା କହିଥାନ୍ତି ବାବୁ ଆଉ ଖାଇ ସାରିଲୁଣି ଆଉ କଣ ନବୁ ହଁ ସେତେବେଳେ କଣ କହୁଥିଲୁ ଓ ବଡିଗାର୍ଡ ଦେଖିଯାଉଛି ସକାଳୁ ଉଠୁ ନାହିଁ ନା ଗନ୍ଧ ନାହିଁ ଉଠିବାର ବଡିଗାର୍ଡ ଓ ମୁଁ ଲୁଚି ଦେଉଛି ରେ ଏଇ ଦେଖନ୍ତୁ ବଡିଗାର୍ଡ କାମରେ ହଉଛି ଇଏ ପିମ୍ପୁଡ ଦେଖିକି ଡରିକି ଦୌଡ଼ିକି ପଳେଇବ ମା ପୁରା ଇଏ କରିଦଉଛନ୍ତି ଏ ବାପରେ ପୁରା ବାବୁର ସପୋର୍ଟ ନା କଣ ମୁଁ ଶୀଘ୍ର ଟିକେ ଉଠୁଛି ନା ବାପା ସତ କମୁ ନା ଆଗେ ତୁ ହେଲେ ବଡ ବାବୁ ହେଲେ ସାନ ଛିଡ଼ା ହଉନି ଛିଡ଼ା ହଉନି ଦେଖିବା କିଏ ବାବୁ କି ଖୁସି ଯଦି ବାବୁ ଆଡେ ସପୋର୍ଟ ହେଇଯିବି ତ ପୁଣି ମତେ ଖାଇବା ପିଇବା ଟିକେ ଯାହା ଦଉଛି ମୁଁ ଭଲ ଭଲ ଖାଇବା ଦେବି ବଣରେ ମୁଁ ଯାଇକି ରୋଷେଇ କରିକି ଆଣିବି ଆଉ ତୁ ଆମେ ଛତୁ ତରକାରୀ କରିବୁ ଯେ ଆମେ ଅଣ୍ଡା ଆଉ ଛତୁ ଘାଣ୍ଟ କରିବୁ ନା ବାପା ଏ ବାପା ସେଇଟା ଶିଖିଛନ୍ତି ତୁ ଶୁଣି ଦେଇଛୁ ସେତେବେଳେ ବାପା କହିଲା ବେଳେ ନା ବାପା ସେ କପି କରିଦଉଛି ରେ ମାର୍କ ମିଳିବନି ମୋ ଜେଜେମା କେତେ ରକମର ତରକାରୀ ଶିଖିଛନ୍ତି ମାଛି ମରା ନା ହଁ ରକ ମାନେ ହଉଛି ଆମ ଭାଷାରେ ମାଛି ତ ହଁ ସେଇ ବାବୁ ତରକାରୀ ଏ ତରକାରୀ ନାହିଁ ସରିଗଲା ପାଣି ଏ ସେଇଟା କିଛି ନାହିଁ ସେଇଟା ଯଦି ସଫା କରିବୁ ଚାଟିକି ସଫା କର।